ଯିବା ଯେମିତି ଇଲେକ୍ସନରେ ହାରିବା ପରେ ବହୁତ କିଛି ଦିନ ହେବ ଆପଣଙ୍କୁ ଆଉ ସକ୍ରିୟ ନାହାନ୍ତି ରାଜନୀତିରେ, ସନ୍ନ୍ୟାସ ନେବେ ବୋଲି ଭାବିଛନ୍ତି? ନାଇଁ ନାଇଁ, ଆମେ ଟିକେ ରିକଭରି ମୋଡ଼ରେ ଥିଲୁ, ଆଉ ସନ୍ନ୍ୟାସ ତ ଜମା ନେବାର ନାହିଁ। କଂଗ୍ରେସଟାକୁ କେମିତି ସୁଦୃଢ଼ କରିବା ସେଥିପାଇଁ ଲାଗିଛୁ, ଆଉ ଏବେ ବେଶୀ ପବ୍ଲିକରେ ନ ଆସି ଚୁପଚାପ କେମିତି କାମ କରିବା ଭିତରୁ ସେଇଟା ଟିକେ ବେଶୀ ରହିବ ଫୋକସରେ। କାହିଁ ଯାହା ବି ଲୋକ ଡିସାଇଡ଼ କଲେ, ଯେତିକି ଭୋଟ ମିଳିଲା, ଯାହା ସବୁ ଘଟିଗଲା ଇଲେକ୍ସନରେ, ସେ ଏକ୍ସପିରିଏନ୍ସ ପରେ ତ ଆମ ପବ୍ଲିକ ଏତେ ସତ ହଜମ କରିବାକୁ ତାଙ୍କୁ ଟିକେ ଟାଇମ୍ ଲାଗିବ। ମୁଁ ଯେତିକି ରେଟ୍ରେ ସତ କଥା ଗୁଡ଼ା କହିଦେଇ ଯାଉଛି, ତ ଆମେ ଟିକେ ଯାହା ପବ୍ଲିକ ଡିସାଇଡ଼ କଲେ ଯେ ନାଇଁ ତୁ ଟିକେ ଚୁପ୍ ହେଇଯା, ତାକୁ ଟିକେ ଅନର୍ କରିବାକୁ ପଡ଼ିବ, ଆଉ କମ୍ କଥା ଟିକେ କମ୍ କହିବା ସେଇ ହିସାବରେ। ଆଉ ବାକି ଯେମିତି କଂଗ୍ରେସକୁ ଷ୍ଟ୍ରଙ୍ଗ କରିବା କଥା ସେଗୁଡ଼ା କରିବା, ଆଉ ବାକି ଗଭର୍ଣ୍ଣମେଣ୍ଟକୁ ଯେଉଁ କୋଶ୍ଚିନ୍ ପଚାରିବା କଥା ସିଟିଜେନ୍ ହିସାବରେ, ସେଇଟା ଛାଡ଼ିବାନି କେବେ। ଯେଉଁଟା ସତ କଥା ସେଇଟା ସତ କଥା ତାଙ୍କୁ ପଚାରେ। ଲୋକ କାହିଁକି ଗ୍ରହଣ କଲେନି? ଗୁଡ଼େ କାରଣ ଅଛି ଇଲେକ୍ସନର କାହିଁ କଲେନି। ଏକ ତ ଆମର ଡାଉଟ୍ ହେଇଗଲା କି ଟିକେଟ୍ ମିଳିବ କି ନାହିଁ, ସେ ଯେଉଁ ଗୋଟେ ମୁଡ଼୍ରେ ସୁଇଙ୍ଗରେ ସବୁ ଚାଲିଥିଲା ଭଲ ପଜିଟିଭଲି, ସେଇଟା ଏକଦମ ବେଲୁନ୍ ଫୁଟିଲା ଭଳିଆ ଫୁଟିଗଲା। କାହିଁ ଯେତେବେଳେ ବାପାଙ୍କୁ ବହିଷ୍କାର କରିଦେଲେ କି ନିଲମ୍ବିତ କରିଦେଲେ, କଂଗ୍ରେସ AICCରେ ବି ସମସ୍ତେ କହିଲେ ନାଇଁ ଆଉ ସିଦ୍ଧାର୍ଥ ରାଉତରେ ଟିକେଟ୍ ଦିଅନି, ଅସୁବିଧା ହେବ। ଟିକେଟ୍ ଯେଉଁଟା ଫର୍ଷ୍ଟ ଲିଷ୍ଟରେ ଆସିବା କଥା ମିଳିବ ମିଳିବ, ଘୁଷୁଡ଼ି ଘୁଷୁଡ଼ି ପୁରା 15-20 ଦିନ ଥିଲା, ଟିକେଟ୍ ମିଳିଲା, ତ ସେ ଯେଉଁ ଗ୍ୟାପ୍ଟା ବହୁତ ଖାଇଗଲା। ଲୋକ ଅଲରେଡ଼ି ମାଇଣ୍ଡ ମେକଅପ୍ କରିଦେଲେ କି ନାଇଁ ୟାର ଆଙ୍କର ଠିକଣା ନାହିଁ, ୟାକୁ ଟିକେଟ୍ ମିଳିବ କି ନାହିଁ, ଇଏ ରାଜନୀତି କରିବେ କି ନାହିଁ, ଇଏ ଆମେରିକା ପଳେଇବେ କି ନାହିଁ, ୟାଙ୍କ ବାପା ଆଉ ଭାଇ ତ ଯାଇ ଶଙ୍ଖ ଧରିଲେଣି, ଇଏ କ'ଣ କଂଗ୍ରେସରେ କରିବେ, ଏମିତି ଗୁଡ଼େ ଜିନିଷ ନେଗେଟିଭଲି କାମ କଲା। ତା'ପରେ ଆମ ଷ୍ଟାଇଲ୍ ବି ଅଲଗା, ନା ମଦ ନା ମାଂସ ନା ବେଶୀ ସୋବାଜି, ଆଉ ସାଇକେଲ ଧରି ବୁଲି, ସେଇଟା ବି ଲୋକ ବୋଧେ ପସନ୍ଦ କଲେନି। ତ ମଲ୍ଟିପୁଲ ଫ୍ୟାକ୍ଟର ରହିଲା କ୍ୟାରିୟର, ନୂଆ କ୍ୟାରିୟର ଯେଉଁ ବିଗିନିଂ କରିବା ପାଇଁ, ତ ପ୍ରଥମ ଚାକିରି ମିଳିଲାନି, ସେଇଆ କହେ ଆଉ କ'ଣ, ଆମେ ଚାକିରି ପାଇଁ ଆପ୍ଲାଏ କଲୁ ପବ୍ଲିକ ଓଡ଼ିଶା ଲୋକଙ୍କ ପାଇଁ, ଆମେ ଚାକିରି ଦେଲେନି ଆଉ କ'ଣ। ଡିସାଇଡ଼ କରିଥିଲେ ସ୍ୱାଧୀନରୁ ନିମାପଡ଼ାରେ ଛିଡ଼ା ହେବେ, ପରିବର୍ତ୍ତନ ଟିକେଟ୍ ପାଇଲେ ଜଟଣୀ କିଛି ହଁ ହେଲାନି। ନାଇଁ କ'ଣ ହେଲା, ଟିକେଟ୍ ଯେତେବେଳେ ଦେଖିଲେ ଆଉ ମିଳିବନି, ମୋର ତ ଗୋଟେ ଲାଇଫ୍ରେ ରୁଲ୍ ଅଛି ଯେ ପାର୍ଟିସିପେସନ୍ ତ ନିହାତି ଦରକାର, ଆଉ ଖେଳିବାକୁ ଆସିଛୁ ନ ଖେଳି କେମିତି ଯିବୁ। ତ ମୁଁ କହିଲି ଯଦି ଟିକେଟ୍ ମିଳିବନି ତାହେଲେ ଇଣ୍ଡିପେଣ୍ଡେଣ୍ଟରେ ଠିଆ ହେବି। ଯାହା ହଉ, ସେମାନେ ମୋର ଯେଉଁ ମୋଟିଭେସନ୍ଟା ଦେଖି କହିଲେ ନାଇଁ ଆର ଅଛି ଟ୍ରଷ୍ଟବର୍ଦି ଲୋକ, ଆକୁ ଦବା ଟିକେଟ୍। ଡିସାଇଡ଼ କରିବାକୁ ବହୁତ ଟାଇମ୍ ନେଇଗଲେ ଆଉ। ବିଜେଡ଼ି ଯେଉଁ ଚକ୍ରାନ୍ତ ରଚିଥିଲା ଆପଣ ଯାହା କହୁଥିଲେ, ସେଥିପାଇଁ ବି ପ୍ରଭାବ ପଡ଼ିଲା କି ଭାଇଙ୍କି ଟିକେଟ୍ ଦେବା, ବାପାଙ୍କୁ ବହିଷ୍କାର କରାଗଲା କଂଗ୍ରେସ, ସେଇ ନେଇ କିଛି ପ୍ରଭାବ ପଡ଼ୁଛି? ଶୁଣ, ଜଣେ ଚକ୍ରାନ୍ତ କରିବ ତ ପଲିଟିକ୍ସ, ତାଙ୍କର ବିନା ଲଢ଼େଇ ଜଟଣୀ ସିଟ୍ଟା ମିଳୁଛି, ତାଠୁ ବଡ଼ ଆଉ ଚକ୍ରାନ୍ତ କ'ଣ? ଜଟଣୀ ସିଟ୍ଟା ବାପା ପ୍ଲେଟ୍ରେ ସଜାଡ଼ିଲା ଭଳିଆ ଦେଲେ, ଆଉ ସେଇଟା ଯଦି ଆମେ ବୁଝିବାନି, ଚକ୍ରାନ୍ତ ଯିଏ କରିଛି ତାକୁ ଦୋଷ ଦେଇ ଲାଭ ନାହିଁ, ତୁମେ ଚାଲାକ ହେବାକୁ ପଡ଼ିବ। ଦୋଷ ଆମ ବାପାର ଭାଇର, ସିଏ ଯଦି ଚକ୍ରାନ୍ତ କଲେ ସେଇଟା ବୁଝିବା ଦରକାର। ମୁଁ ତ କହୁଛି ଏଇଟା ଚକ୍ରାନ୍ତ କରିଛନ୍ତି, ଲୋକ ବି କହୁଛନ୍ତି ଚକ୍ରାନ୍ତ କରିଛନ୍ତି, ତ ଆଉ ଦୋଷଟା ଆମର, ଦୋଷଟା ଯିଏ ଚକ୍ରାନ୍ତ କରିଛି ତା'ର ନୁହଁ। ପାଣ୍ଡିଆନ ତା ଚାଲାକି ମାରିଲେ, ଆମେ ସେ ଚାଲାକିଟା ବୁଝିବାର ଥିଲା, କି ନବୀନ ତା'ର ବୁଦ୍ଧି ପକାଇଲେ, ସେ ଜିନିଷଟା ଆମର ବୁଝିବାର ଥିଲା। ଆଉ ସିଏ ଖାଲି ଏଠି ନୁହଁ, ସିଏ ତ ସବୁଆଡ଼େ ଚକ୍ରାନ୍ତ କରୁଛନ୍ତି, ଆଉ ସେଇ ଚକ୍ରାନ୍ତ ଯୋଗୁଁ ନିଜେ ପଇଲେ ସେ ଖାଲେ। କିନ୍ତୁ ବିଜେଡ଼ି ସୁପ୍ରିମୋ କହୁଛନ୍ତି ଯେ ପାଣ୍ଡିଆନ ସବୁଠୁ ଭଲ, ପାଣ୍ଡିଆନ ସବୁଠୁ ଭଲ, ତ ଯେତିକି MP ଟିକେଟ୍ ଦେଇଛନ୍ତି ଏଥିରୁ ଅଧା କଂଗ୍ରେସରୁ ଆଣିକି ଦେଇଛନ୍ତି, ଅଧା ଲୋକ ଯିଏ ଯେଉଁଠି କାମ କଲା ସିଏ ଯାଇ ଅଲଗା ଜାଗାରେ ଠିଆ ହେଲା।
पांडियान भल लोक कहीं जहाँ नवीन कहते सी आखिमुजी कै आ लोक नवीन के गाली दिखते लोक पांडियान को गाली दिए तो पांडियान भल लोक नुह कौन हिसाब से पांडियान तू गाली खा मु पचर अच्छी मत कहीं कहतुनु जमी आमती कर लाइफ सारा गोटे भल नेता को चढ़िया को देना गोटे ओडिया बिजनेसमैन लाइफ रे डेवलप होना गोटे भी ओडिया ऑफिसर ऊपर को जाना जो देख नवीन निहाती खराब लोक विंडिक्टिव लोक से चाहती आख पाखे किए गोटे ओडिया अधिकार कथा कहू हाँ आज आम माँ मान प्रति 4 मिनिट्रे थे रेप होता अंडर में 25 वर्ष जाके से देखा जाऊनला गुंडागर्दी आज जो बीजेडी नेता आज जाए कौटी गोटाए केस है कौ पुलिस स्टेशन में से देखा जाऊनता ना आईन श्रृंखला आज जो खणी आमर नहीं गले 3 लक्ष कोटी कि बाली नहीं गले 1 लक्ष कोटी उपरे से आईन श्रृंखला देखा जाऊनला ये खाली ये अवश्य से केस भी खराब ये सब बाहर आस लोक तुम ये गेस्ट हिसाब से रोव नमस्कार कर ओडिया लोक तुम ओडिया लोक बाड़े तुम बेसी हिरो केत बाट जी आम देखुन तो ये गोटाए केस धरिक आईन श्रृंखला मन पड़ी कहीं आगुरी मन पड़ ना ओडिशार मैक्सिमम ग्रोथ रेट क्राइम रत देखा जाऊनला ए पुलिस वाला गोटे भी क्या कथा शुणुना मर्डर करुँच बांधिक गचरे लगे दूसरी ना सुइसाइड